ପ୍ରଜାରୁ ଭକ୍ତମାନଙ୍କୁ ଡରେଇ ଦିଅଉଛି ଯେ ଯେଉଁମାନେ ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି ଅତିଥି ନିକଟକୁ ଆସି ମୁକ୍ତ ହସ୍ତରେ ଦାନ କରନ୍ତୁ। ଜଣେ ଭକ୍ତ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ ଠାକୁରଙ୍କୁ 10 ଟଙ୍କା ଦାନ କରିଛନ୍ତି, ଆଉ ଜଣେ ଭକ୍ତ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି। ସେମାନଙ୍କୁ ଠାକୁର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି, ସେମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ। ଋଷିମାନେ 9 ବର୍ଷର ପିଲାଟି ହଜିଯାଇଛି। ଠାକୁରଙ୍କୁ 21 ଟଙ୍କା ଦାନ କରି ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ ଠାକୁରଙ୍କୁ 10 ଟଙ୍କା ଦାନ କରିଛନ୍ତି, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ। ପୃଥିବୀର ଋଷି ଦାସ କେଉଁଠି ହଜିଯାଇଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି ତାକୁ ପାଇଛନ୍ତି ତାକୁ ଆଣି ଅତିଥି ନିକଟରେ ଜମା ଦିଅନ୍ତୁ। ତାକୁ ତାଙ୍କ ଲୋକ ଖୋଜୁଛନ୍ତି, ତିନି ଛୁଆଟି ହଜିଯାଇଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ।